ये होची स्मार्ट सिटी रो ई टॉयलेट मु आपन को पूरा दृश्य देखेबी एठारे लेखा जाय छि कि टच करंतु एवं कबाट को जोर दे खोलंतु देखंतु मु टच करू छि एवं कबाट को ओपन मध्य करू छि जहा कि ओपन होनी कारण बीएमसी अनेक टी टॉयलेट भुवनेश्वर भितरे करै छि किंतु वास्तव चित्र कोन आपन निजे टीवी स्क्रीन माध्यम रे देखि परथु ହେଉଛି ରାଜଧାନୀ ପ୍ରମୁଖ ଛକ କୁହାଯାଇଥିବା ଆଚାର୍ଯ୍ୟ ବିହାରରେ ବିଏମ୍ସି ପକ୍ଷରୁ ତିଆରି କରାଯାଇଥିବା ଇ ଟଏଲେଟ୍ର ସ୍ଥିତି ଏବେ ଏହା ଲୋକଙ୍କ କାର୍ଯ୍ୟରେ ଲାଗୁଛି ନା ଅଚଳ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ସ୍ମାର୍ଟ ସିଟିରେ ବିଫଳ ହୋଇଛି ଇ ଟଏଲେଟ୍ ପ୍ରକଳ୍ପ ନାକୁ ମାତ୍ର କେଇଟି ସଚଳ ବାକି ଶୌଚାଳୟଗୁଡ଼ିକ ହୋଇପଡ଼ିଛି ଅଚଳ ଇ ଟଏଲେଟ୍ ସଂଖ୍ୟା 50 ଟପିଥିବା ବେଳେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ 2018 ମସିହାରେ ହକି ବିଶ୍ୱକପ୍ ସମୟରେ ସ୍ମାର୍ଟ ସିଟିରେ ନିର୍ମାଣ ହୋଇଥିଲା ଇ ଟଏଲେଟ୍ ଭୁବନେଶ୍ୱରକୁ ଆଉ ଟିକିଏ ସରସ ସୁନ୍ଦର କରିବା ସହିତ ରାଜଧାନୀବାସୀଙ୍କ ଜୀବନଶୈଳୀକୁ ସହଜ କରିବା ଉଦ୍ଦେଶ୍ୟରେ ଏହାର ପରିକଳ୍ପନା କରାଯାଇଥିଲା ନିର୍ମାଣର ମାସ କେଇଟା ପରେ ବୈଷୟିକ ହେଉ ଅଥବା ମନୁଷ୍ୟକୃତ କାରଣରୁ ଏଗୁଡ଼ିକ ଅଚଳ ହୋଇଯାଇଥିବା ବେଳେ 6 ବର୍ଷ ପରେ ଏବେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି କେଉଁଠି ଇ ଟଏଲେଟ୍ର ଲକ୍ ଖୋଲୁନଥିବା ବେଳେ ଅନ୍ୟ କେଉଁଠି ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି ଯେଉଁମାନେ ବି ଆମର ଏଭଳିଆ ମୋ ମା ଭଉଣୀ ଝିଅ ଯେଉଁମାନେ ଯାଉଛନ୍ତି ପାଣିର ବ୍ୟବସ୍ଥା ଅଛି ସେମାନେ ବି ପରିଷ୍କାର ରଖନ୍ତୁ କାହିଁକିନା ସିଏ ଥରେ ୟୁଜ୍ କରିସାରିଲେ ତାପରେ ତ ଆଉ କିଏ ଯିବ ସେମାନେ ବି ପରିଷ୍କାର ରଖନ୍ତୁ ଆଉ ସରକାରଙ୍କ ବି ମାଧ୍ୟମରେ ନିବେଦନ କରୁଛି ସେମାନେ ବି ଟିକେ ତତ୍ପର ହୁଅନ୍ତୁ ଯେଉଁଠି ଗୋଟେ ଟଏଲେଟ୍ ରହିଲା ତାକୁ କେମିତି ବି ସଫା କରାହେବ ସେଠି ପାଣି ଆସୁଛି କି ନାହିଁ ଟଏଲେଟ୍ଟା ସଫା ହେଲା କି ନାହିଁ ତା ପ୍ରତି ବି ଧ୍ୟାନ ଦିଅନ୍ତୁ କିନ୍ତୁ ଟଏଲେଟ୍ରେ ଯଦି କଲା ପରେ ତାକୁ ମେଣ୍ଟେନାନ୍ସ ବି ମଧ୍ୟ ଜରୁରୀ ଯେଉଁ ଜାଗାରେ ପଇସା କଲେକ୍ସନ୍ ହେଉଛି ଏ ଟଏଲେଟ୍ ପାଇଁ ସେଠି ଟିକିଏ ସୁତୁରା ଅଛନ୍ତି କାହିଁକିନା ଜଣେ ଲୋକ ରହୁଛି ଯେଉଁ ଯେଉଁ ଜାଗାରେ ତିଆରି ହେଉଛି ଏବଂ ସେଠି କେହି ନାହାନ୍ତି ସେଠି ତା ଭିତରକୁ ଆପଣ ପଶିପାରିବେନି ନା ପାଣି ଅଛି ନା କିଛି ବ୍ୟବସ୍ଥା ଅଛି ଇ ଟଏଲେଟ୍ର ବାସ୍ତବ ସ୍ଥିତି କିଛି ଅଲଗା ହୋଇଥିବା ବେଳେ ବିଏମ୍ସି ମେୟର କିନ୍ତୁ ରାଜଧାନୀର ମୋଟ 50 ଇ ଟଏଲେଟ୍ ମଧ୍ୟରୁ 42ଟି କାର୍ଯ୍ୟକ୍ଷମ ରହିଛି 6ଟିର ନିର୍ମାଣ ଚାଲିଥିବା ବେଳେ 2ଟିର ମରାମତି କରାଯାଉଛି ସିଆର୍ପି ଛକରେ 2ଟି ନୂଆ ଇ ଟଏଲେଟ୍ ଉଦ୍ଘାଟନ ସମୟରେ ବିଏମ୍ସି ମେୟର ଏହି ସୂଚନା ଦେଇଛନ୍ତି ଲୋକଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯାଉଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ବୈଷୟିକ ଟିମ୍ ନିୟୋଜିତ ହୋଇଥିବା ମେୟର କହିଛନ୍ତି ରାଜଧାନୀରେ ଅଧାରୁ ଅଧିକ ଇ ଟଏଲେଟ୍ ଅଚଳ ହୋଇ ପଡ଼ିରହିଥିବା ବେଳେ ଏଥିପାଇଁ ବିଏମ୍ସି ଖର୍ଚ୍ଚ କରୁଥିବା ରାଜସ୍ୱ ଏବଂ ଲୋକବଳ କେଉଁ ବାଟରେ ଯାଉଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି 50ଟି ପବ୍ଲିକ୍ ଟଏଲେଟ୍ କରାସରିଲାଣି ଯଦି ଆପଣ ଦେଖିବେ ଏଇ ସିଆର୍ପି ଛକରେ ମଧ୍ୟ ଆଉ ଗୋଟେ ପବ୍ଲିକ୍ ଟଏଲେଟ୍ ହେଉଛି ଏବେ ଆମର ଯେଉଁ ପାଖାପାଖି 50ଟି ରହିଛି ଇ ଟଏଲେଟ୍ ସେଥିରୁ 2ଟି ଫଙ୍କସନ୍ କରୁନି ଆଉ ବାକି ଯେତିକ ରହିଛି ସବୁଗୁଡ଼ିକ କାମ କରୁଛି ଏଭଳିଆ ପ୍ରତିଦିନ 2ଥର 5 ମିନିଟ୍ ଠିଆ ହେବୁ ଭୁବନେଶ୍ୱର ପଳାଶୁଣୀରେ ଆଉ ଏଇଭଳିଆ ପ୍ରତିବାଦ କରିବୁ ଯେପର୍ଯ୍ୟନ୍ତ ନ ହେଇଛି ଗୋଟେ ଶୌଚାଳୟ ସାମାନ୍ୟ ଶୌଚାଳୟ ତ ଆମେ ଏମିତି ଜାରି ରଖିବୁ ଯେପର୍ଯ୍ୟନ୍ତ ଶୌଚାଳୟଟେ ନ ହେଇଛି ଜାଗା ଚିହ୍ନଟ ହେଇଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ସେପଟେ ରାଜଧାନୀକୁ ପ୍ରବେଶ ପଥ କୁହାଯାଉଥିବା ବ୍ୟସ୍ତବହୁଳ ସ୍ଥାନ ପଳାଶୁଣୀରେ ଦୀର୍ଘ ଦିନରୁ ଶୌଚାଳୟଟିଏ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏହା ଉପରେ ପଦକ୍ଷେପ ନିଆଯାଉନି ସ୍ଥାନୀୟ ଅଞ୍ଚଳବାସୀ ଏନେଇ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅବିନାଶ ଦାସ ଏବଂ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।